ସବୁବେଳେ ସ୍ପାଇସି ଆଇଟମ୍ ଖାଇବାକୁ ଭଲ ଲାଗେନି। ବେଳେବେଳେ ଇଚ୍ଛା ହୁଏ କମ୍ ତେଲ ମସଲାରେ ହେଲ୍ଦି ଆଣ୍ଡ ଟେଷ୍ଟି କିଛି ଖାଇବା ପାଇଁ। ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍ ନେଇକି ଆସିଛି। ଏ ଆଇଟମ୍ଟି ମୁଁ ମୋର ଗୋଟେ ଫ୍ରେଣ୍ଡର ରିକ୍ୱେଷ୍ଟରେ ବନାଉଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ମିଶାମିଶି ପରିବାର ପାଣି ସନ୍ତୁଳା, ସେଥିପାଇଁ ମୁଁ କଡ଼େଇରେ କିଛି ପାଣି ନେଇଯାଇଛି। ପାଣିଟା ଫୁଟିବାକୁ ଛାଡ଼ି ଦେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଏଇଠି ଦେଖନ୍ତୁ ପାଣି ଫୁଟି ଆସିଲାଣି। ଆଗରୁ ସବୁ ପରିବାକୁ କାଟି ଧୋଇକି ରଖିଦେଇଥିଲି, ଏବେ ସେ ପରିବାକୁ ସେଥିରେ ପକାଇବା। ପ୍ରଥମେ ଆମେ ଭଣ୍ଡା ପକାଇଦେବା। ଏସବୁ ପରିବା ଟିକିଏ ସିଝିବାକୁ ଟାଇମ୍ ଲାଗେ, ତେଣୁ ତାକୁ ପ୍ରଥମେ ପକାଇବା। ଦୁଇଟି ଛୋଟ ଛୋଟ ଆଳୁ ମୁଁ ନେଇଥିଲି, ତାକୁ କାଟି ଧୋଇକିନା ରଖିଦେଇଥିଲି। ଏବେ ସେ ଆଳୁକୁ ଆମେ ସେଥିରେ ପକାଇଦେବା। ଏବେ ପକାଇଦେବା ଗାଜର, ତାପରେ ପକାଇବା ଜହ୍ନି। ଏବେ କଭର୍ କରିକି 5 ମିନିଟ୍ କୁକ୍ କରିବା। ତାପରେ ଏହିସବୁ ପରିବାକୁ ସେଥିରେ ପକାଇବା। ଏଇଠି 5 ମିନିଟ୍ ହୋଇଯାଇଛି। ଏବେ ଆମେ ଢକନ୍ ଖୋଲିବା। ପରିବା ଅଧା ଏଇଠି ଆମର ସିଝିଗଲାଣି, ସେଥିରେ ଏବେ ପକାଇବା ଗୋଟେ ଛୋଟ କାଙ୍କଡ଼ ମୁଁ କାଟିକି ନେଇଥିଲି, ସେଥିରେ ପକାଇଦେବା। ତାପରେ କଞ୍ଚା କଦଳୀ, ତାପରେ ବାଇଗଣ, ଏବେ ସଜନା ଛୁଇଁକି ପକାଇବା। ଏବେ ଟିକେ ସେ ପରିବାକୁ ଏପଟ ସେପଟ କରିଦେବା, ଯେମିତି କଞ୍ଚା ପରିବା ତଳକୁ ରହିବ। ପୁଣି 10 ମିନିଟ୍ କଭର୍ କରିକି କୁକ୍ କରିବା। ଏଠି 10 ମିନିଟ୍ ହୋଇଯାଇଛି। ଏବେ ଦେଖନ୍ତୁ ପରିବା ଆମର 95% ପାଖାପାଖି ସିଝି ଯାଇଛି। ଏବେ ଚୁନ୍ ଚୁନ୍ କାଟିକି ରଖିଥିବା ବିଲାତିକୁ ସେଥିରେ ପକାଇବା। ତାପରେ ଟିକେ ତାକୁ ଗୋଳାଇଦେବା, 2 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ଏବେ ଆମର ସବୁ ପରିବା ସିଝିଗଲାଣି। ତାପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ଦୁଇଟି ଶୁଖିଲା ଲଙ୍କାକୁ 4 ଖଣ୍ଡ କରି ସେଥିରେ ପକାଇଦେବା। ଏଇଠି ଲଙ୍କା ଆମର ପାଚିଗଲାଣି, ଗୋଟେ ଚାମଚ ପଞ୍ଚଫୁଟଣ ଫୁଟାଇବା। ଫୁଟଣ ଫୁଟିଗଲେ ସେଥିରେ ଚୁନ୍ ଚୁନ୍ କାଟିକି ରଖିଥିବା ପିଆଜକୁ ପକାଇଦେବା। ତାକୁ ଅଳ୍ପ ସମୟ ଭାଜି ନେବା। ଏଇଠି ଆମର ପିଆଜ ଭାଜି ହୋଇଯାଇଛି। ସିଝା ପରିବାକୁ ସେଥିରେ ପକାଇ ଛୁଙ୍କ ଦେଇଦେବା। ଏଥିରେ ବିଭିନ୍ନ ପ୍ରକାର ଆମର ପରିବା ରହିଛି, ଯେମିତିକି ଆଳୁ, ଅମୃତଭଣ୍ଡା, ବାଇଗଣ, ଗାଜର, କାଙ୍କଡ଼, କଦଳୀ, ସଜନା ଛୁଇଁ, ବିଲାତି। ଏବେ ଆମେ ସେଥିରେ ଆଗରୁ ଜିରାକୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ସେଥିରେ ପକାଇଦେବା। ଏବେ ଦେଇଦେବା ଚୁନ୍ ଚୁନ୍ କଟା ଧନିଆ ପତ୍ର। ଏବେ ଆଉ ଟିକେ ଗୋଳାଇଦେବା। ତାକୁ ଆପଣ ଚାହିଁଲେ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ। ଏବେ ଆମର ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି। ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପାଦେୟ। ଏବେ ଚାଲନ୍ତୁ ଗରମାଗରମ ପରଷି ଦେବା ମିଶାମିଶି ପରିବାର ପାଣି ସନ୍ତୁଳା। ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କୁହନ୍ତୁ।